ଏହି ଭିଡ଼ିଓଟି ପ୍ରତ୍ୟେକ ବ୍ୟକ୍ତି ଯେକୌଣସି ବୟସର ହୁଅନ୍ତୁ, ଯେକୌଣସି କ୍ଷେତ୍ରରେ ଥାଆନ୍ତୁ, ଭଲ ଭାବରେ ବୁଝିବା ଜାଣିବା ବହୁତ ଆବଶ୍ୟକ। କାରଣ ଆପଣ ଜଣେ ଛାତ୍ର ହୁଅନ୍ତୁ ବା ଛାତ୍ରୀ ହୁଅନ୍ତୁ କିମ୍ବା ବିଜନେସମ୍ୟାନ୍ ହୁଅନ୍ତୁ କି ଜବ୍ କରୁଥାନ୍ତୁ, କେହି ବି ହୁଅନ୍ତୁ, ଆପଣ କଥାବାର୍ତ୍ତା କରିବା ପାଇଁ ବାଧ୍ୟ। ଆପଣ କଥାବାର୍ତ୍ତା କରି ଅନ୍ୟକୁ ଆକର୍ଷିତ କରିବା, ଅନ୍ୟ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ବାଧ୍ୟ। କାରଣ ପ୍ରତ୍ୟେକ ମଣିଷ ସାମାଜିକ ପ୍ରାଣୀ। ମଣିଷକୁ ଏ ସମାଜରେ ରହିବାକୁ ପଡ଼େ। ମଣିଷକୁ ଏ ସଂସାରରେ ଭଲ ଭାବରେ ଆନନ୍ଦରେ ଖୁସିରେ ଜୀବନ କାଟିବା ପାଇଁ ପଡ଼େ। ତେଣୁ ଏହି ଭିଡ଼ିଓଟି ସାହାଯ୍ୟ କରିବ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳ ଏବଂ ସୁନ୍ଦର ଏବଂ ଆନନ୍ଦିତ ଜୀବନ ବଞ୍ଚିବାରେ। ଆମେ ଯଦି ଦେଖିବା ଜଣେ ସଫଳ ବ୍ୟକ୍ତି ଜଣେ ଅସଫଳ ବ୍ୟକ୍ତି ମଧ୍ୟରେ ପାର୍ଥକ୍ୟ ଯଦି ଦେଖିବା, ସଫଳ ବ୍ୟକ୍ତି କିଛି ସୁନ୍ଦର ଶବ୍ଦ ବ୍ୟବହାର କରନ୍ତି, ତାଙ୍କର କମ୍ୟୁନିକେସନ ବହୁତ ମଜବୁତ ହୋଇଥାଏ, ସେମାନଙ୍କ ବାର୍ତ୍ତାଳାପ ବହୁତ ମଜବୁତ ହୋଇଥାଏ, ଅନ୍ୟମାନଙ୍କୁ ଆକର୍ଷିତ କରନ୍ତି ସୁନ୍ଦର ଶବ୍ଦାବଳୀ ମାଧ୍ୟମରେ, ଯାହାକି ଅସଫଳ ବ୍ୟକ୍ତିଙ୍କ ପାଖରେ କମ୍ ଥାଏ ବା ନଥାଏ। ଶବ୍ଦର ଶକ୍ତି ବହୁତ ଅଧିକ। ମଣିଷ ସମ୍ପୂର୍ଣ୍ଣ ରୂପେ ତା ଜୀବନକୁ ସକାରାତ୍ମକ ଶବ୍ଦ କହି ପରିବର୍ତ୍ତନ କରିପାରେ। ଆଜି ଆମେ ଆଲୋଚନା କରିବା ଏମିତି ସୁନ୍ଦର 5ଟି ଶବ୍ଦ, ଯାହାକୁ ଉପଯୋଗ କରି ଆମେ ଜୀବନରେ ସମସ୍ତଙ୍କୁ ବାନ୍ଧି ରଖିବା, ସମସ୍ତଙ୍କୁ ଖୁସି କରିପାରିବା, ସମସ୍ତଙ୍କ ମନରେ ଆମେ ସ୍ଥାନ ବନାଇ ପାରିବା। ଗୋଟିଏ ସଫଳ ଲୋକ ସେ ନୁହଁ ଯିଏ ଅନ୍ୟକୁ ଦବାଇ କାମ କରେ, ଅନ୍ୟ ଆଗରେ ମଜବୁତ ବୋଲି ପ୍ରମାଣ କରେ। ଗୋଟେ ସଫଳ ଲୋକ ସେ ଯିଏ ଚାଲିଗଲା ପରେ ମଧ୍ୟ ଲୋକ ତାଙ୍କୁ ମନେ ପକାନ୍ତି ଆଉ ତାର ପ୍ରଶଂସା କରନ୍ତି। ଆଉ ଯଦି ଆମେ ଏମିତି ଗୋଟେ ବ୍ୟକ୍ତି ହେବା ପାଇଁ ଚାହୁଁଛନ୍ତି, ଯାହାର ଗଲା ପରେ ବି ପ୍ରଶଂସା ହେଉ, ଲୋକେ ଆମକୁ ଯେମିତି ଆମେ ଚାଲିଗଲା ପରେ ମଧ୍ୟ ଆମର ପ୍ରଶଂସା କରିବେ, ସେଇଭଳି ଆମକୁ ହେବା ପାଇଁ ହେଲେ ଆମ ଜୀବନରେ ବହୁତ ବଡ଼ ଅଂଶ ଆମର କମ୍ୟୁନିକେସନ, ଆମର ବାର୍ତ୍ତାଳାପ, ଆମର କଥାବାର୍ତ୍ତାର ଶୈଳୀ ନିଶ୍ଚିତ ଭାବେ ରହେ। କାରଣ ଆମେ ଯେମିତି କଥାବାର୍ତ୍ତା କରନ୍ତି, ସାମ୍ନାବାଲା ସେମିତି ସୁନ୍ଦର ଭାବେ ଗ୍ରହଣ କରେ। ଗୋଟେ ଲୋକ ଆମକୁ କିଛି ସମୟ ବା କିଛି ଦିନ ପରେ ହୁଏତ ଭଲ ପାଇପାରେ ବା ଭଲ ଭାବିପାରେ, ବୁଝିପାରନ୍ତି ବା ବୁଝିପାରେ, କିନ୍ତୁ ଆମର ସୁନ୍ଦର ଆମର କଥାବାର୍ତ୍ତାର ଶୈଳୀରୁ ସେମାନଙ୍କୁ କିଛି କ୍ଷଣ ମଧ୍ୟରେ ଆମେ କେତେ ସମ୍ମାନର ଯୋଗ୍ୟ, ଆମେ କେମିତି ଆମର ବିଚାରଧାରା କ'ଣ, ସେ ତୁରନ୍ତ ଧରିପାରେ। ତେଣୁ ଯଦି ଜୀବନରେ ଗୋଟିଏ ସଫଳ ବ୍ୟକ୍ତି ହେବାକୁ ଚାହୁଁଛନ୍ତି, ଏହି 5ଟିକୁ ସମ୍ପୂର୍ଣ୍ଣ ରୂପେ ଶୁଣନ୍ତୁ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ
ଆପଣମାନେ ଦେଖିଥିବେ କିଛି ଲୋକଙ୍କ ସହିତ କଥାବାର୍ତ୍ତା ସରିଲା ପରେ ଆପଣଙ୍କୁ ବହୁତ ବୋର୍ ଲାଗେ। ଏ କଥା ସମସ୍ତେ ଅନୁଭବ କରିଥିବେ। ଆପଣଙ୍କୁ ମଧ୍ୟ ଅନୁଭବ ହୋଇଥିବ। ଏ ଲୋକ ସହିତ କଥାବାର୍ତ୍ତା କରିବା ଦ୍ୱାରା ଆମର ଏନର୍ଜି ଆହୁରି କମିଯାଏ ବା ଏନର୍ଜି ଆହୁରି କମିଯାଉଛି। ମୋତେ ଆହୁରି ଡିପ୍ରେସନ୍ ଲାଗୁଛି। କିନ୍ତୁ କିଛି ଲୋକ ଅଛନ୍ତି ତାଙ୍କ ସହିତ କଥା ହେଲେ ଲାଗେ ଯେମିତି ମୁଁ ସବୁଦିନେ ଦେଖା କରନ୍ତି, ୟାଙ୍କ ସହିତ ମୁଁ ସବୁଦିନେ କଥା ହୁଅନ୍ତି। କାରଣ ତାଙ୍କ କଥାବାର୍ତ୍ତା କରିବା ମାଧ୍ୟମରେ ମୋତେ ଲାଗିଲା ମୋ ଜୀବନରେ କିଛି ପଜିଟିଭ ଆସୁଛି। ମୋ ଜୀବନର ଯେଉଁ ଅଧୁରା କାମ ରହିଛି, ଗୋଲ ବାକି ଅଛି, ସେସବୁ ହୁଏତ ୟାଙ୍କ ସହିତ ମୁଁ ଯଦି ଆଟାଚ୍ ହୁଏ ବା ସଂସ୍ପର୍ଶରେ ଆସେ, ହୁଏତ ସେସବୁ ଗୋଲ ବା ମୋର ଆଶା ସବୁ ଯେଉଁ ରହିଛି ସଫଳ ହୋଇଯାଇପାରେ। ତେଣୁ ତାର କାରଣ କ'ଣ? ତାର କାରଣ ହେଉଛି ସେମାନେ କିଛି ଶବ୍ଦାବଳୀର ବଳି କହୁଛନ୍ତି। ଆଉ ସେ ଶବ୍ଦାବଳୀ ତାଙ୍କର ବିଚାରଧାରାକୁ ହିଁ ଦର୍ଶାଇଥାଏ। ଆମେ ଶବ୍ଦାବଳୀକୁ ବହୁତ ସୁନ୍ଦର ଅବସ୍ଥାକୁ ନେବା, ଆଉ ଗୋଟେ ସକାରାତ୍ମକ ମଣିଷଟିଏ ହେବାକୁ ନିଜକୁ ପ୍ରତିଷ୍ଠା କରିବେ। ଯଦି ଏହି 5ଟି ଶବ୍ଦକୁ ଉପଯୋଗ କରୁଛନ୍ତି, ଆସନ୍ତୁ ଜାଣିବା ସେହି 5ଟି ଶବ୍ଦ। ପ୍ରଥମ ଶବ୍ଦଟି ହେଉଛି ପ୍ଲିଜ୍ ବା ଦୟାକରି। ଦୟାକରି କହିବା ଦ୍ୱାରା ଆପଣଙ୍କୁ ଗୋଟେ ଦୟାବାନ, ନମ୍ର, ଧୀର ବ୍ୟକ୍ତି ହିସାବରେ ପ୍ରମାଣ କରନ୍ତି। ଆଉ এই ରିକ୍ୱେଷ୍ଟ କରିବା ଦ୍ୱାରା ଆମେ ସାମ୍ନାବାଲାକୁ ଅଧିକ ଗୁରୁତ୍ୱ ଦିଅନ୍ତି। ତାପରେ ମହତ୍ତ୍ୱ ଆମର ବଢ଼ାଇ ଦିଅନ୍ତି। ଆପଣ ସମସ୍ତେ ଏ ଜିନିଷକୁ ଅନୁଧ୍ୟାନ କରିଥିବେ। ଏ ଦୁନିଆରେ ପ୍ରତ୍ୟେକ ମଣିଷ କାମ କରୁଛନ୍ତି କିନ୍ତୁ ଅର୍ଥ ପାଇଁ, କିନ୍ତୁ ତାଙ୍କ ପଛରେ ଲୁଚି ରହିଛି ସ୍ୱାର୍ଥ। ତା କ'ଣ? ସମ୍ମାନ, ଇଜ୍ଜତ। ଦୁନିଆରେ କେତେକ ଛୋଟ କାମ କରୁଥିବା ଲୋକ ହଉ କିମ୍ବା ବଡ଼ କାମ କରୁଥିବା ଲୋକ ହଉ, କେହି ଜଣେ ପିଅନଟେ ହଉ କିମ୍ବା ଜଣେ ମ୍ୟାନେଜର ହଉ, ସମସ୍ତଙ୍କ ମନ ଭିତରେ ଏହି ଜିନିଷଟି ଥାଏ। କେହି ଟିକେ ଭଲ ପାଇବା ବା ମୋତେ ଭଲ ପାଉ ବା ମୋତେ ଜଣେ ସମ୍ମାନ ଦେଉ, ସେ ଜିନିଷ କେତେବେଳେ ହୁଏ ନା ଆମେ ଯେତେବେଳେ ପ୍ଲିଜ୍ କହୁ ବା ଆମେ ଜଣେ ଲୋକଙ୍କୁ କହିପାରିବା ମୋ ପାଇଁ ପାଣି ଆଣ, କିନ୍ତୁ ତା ବଦଳରେ ଆମେ ଯଦି କହିବା ଦୟାକରି ପାଣି ଟିକେ ଦେବେ କି? ଯେଉଁ ଲୋକ ଆପଣଙ୍କ କାମ କରୁନଥିବ, ଦେଖିବେ ସେ କରିବ, ତା ମନରେ ଗୋଟେ ଆପଣଙ୍କ ପାଇଁ ସମ୍ମାନ ଆସିବ। ତା ମନ ତାକୁ କହିବ ତୁ ଏ ଜିନିଷଟା କର। ଆପଣଙ୍କ ପାଇଁ ତା ମନରେ ଗୋଟେ ସମ୍ମାନ ଆସିବ, ଆଉ ସେ ଆପଣଙ୍କୁ ଖୁସିରେ ପାଣି ଆଣିକି ଦେବ। କାରଣ ତାକୁ ଆମେ ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ଇଜ୍ଜତ ଦେଉଛନ୍ତି। ଏ ଦୁନିଆରେ ପ୍ରତ୍ୟେକ ମଣିଷ ଚାହେଁ ମୋର ଭ୍ୟାଲୁ ରହୁ, ମୋର ଇଜ୍ଜତ ରହୁ। ତେଣୁ ଯଦି ଆମେ
ଭଲ ମଣିଷଟିଏ ହେବାକୁ ଚାହୁଁଛନ୍ତି ଏହି ଶବ୍ଦକୁ ବ୍ୟବହାର କରନ୍ତୁ। ଦେଖିବେ ଲୋକ ଆପଣଙ୍କୁ ସମ୍ମାନ କରିବେ, ଭଲ ପାଇବେ। ତ ଦ୍ୱିତୀୟ ଶବ୍ଦଟି ହେଉଛି, ଦ୍ୱିତୀୟ ଅମୂଲ୍ୟ ରତ୍ନ ଶବ୍ଦଟି ହେଉଛି ଥ୍ୟାଙ୍କ ୟୁ ବା ଅନ୍ୟକୁ ଧନ୍ୟବାଦ ଦେବା ଶିଖନ୍ତୁ। ଆପଣ କ'ଣ କରନ୍ତି ନା ଆପଣ ଆମକୁ ଯେତେବେଳେ ସଫଳତା ମିଳେ ଅନ୍ୟ ଜଣଙ୍କ ଦ୍ୱାରା ବା ମିଳେ ବା ଉପରକୁ ଚାଲି ଯାଆନ୍ତି, ଲାଗେ ମୁଁ ସବୁଠାରୁ ବଡ଼ ବୋଲି। କୌଣସି ମଣିଷ ବଡ଼ ସେମିତି ହୁଏନି। ବଡ଼ ସେମିତି ଲୋକ ହୁଏ ଯିଏ ନଇଁପାରେ, ଯିଏ ଅନ୍ୟକୁ ଧନ୍ୟବାଦ ଦେଇପାରେ। ମୁଁ ଯଦି ଧନ୍ୟବାଦ କାହାକୁ ଦଉଛି, ସେ ଧନ୍ୟବାଦ ଦିନେ ନା ଦିନେ ମୋ ପାଇଁ ମାନ ସମ୍ମାନ ହୋଇ ଫେରିବ। ଧନ୍ୟବାଦ ଦେବାର ଅର୍ଥ ହେଉଛି ଆମେ ସବୁବେଳେ ପଜିଟିଭ ଜିନିଷ ଉପରେ ଧ୍ୟାନ ଦେଉଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଯେତେବେଳେ ବି ଯାହାଦ୍ୱାରା କିଛି କାର୍ଯ୍ୟ ଆପଣଙ୍କର ହେଉଛି ତାକୁ ଧନ୍ୟବାଦ ଦିଅନ୍ତୁ। ତାକୁ ଧନ୍ୟବାଦ କହିଲେ ସେ ବହୁତ ଖୁସି ହେବ। ତୃତୀୟ ଶବ୍ଦଟି ଜାଣିବା। ତୃତୀୟ ଶବ୍ଦଟି ହେଉଛି ସରି, କ୍ଷମା ମାଗିବା। ବିଶ୍ୱରେ ସବୁଠାରୁ ବଡ଼ ଅସ୍ତ୍ର ସରି କରିବା। ମଣିଷ କହିପାରେନି, କାହାକୁ ଭୁଲ ମାଗିପାରେନି। ତାର ଏଇ ଅହଙ୍କାର ତାର ସମ୍ପର୍କକୁ ଛାରଖାର କରିଦିଏ। ଅହଙ୍କାରକୁ ଭାଙ୍ଗିବା ପାଇଁ ସବୁଠାରୁ ବଡ଼ ଅସ୍ତ୍ର ହେଉଛି ସରି। ଯେତେବେଳେ ବି ଯାହା ଭୁଲ ହେଉଛି କ୍ଷମା ମାଗି ନିଅନ୍ତୁ। କ୍ଷମା ମାଗିବା ଦ୍ୱାରା ଆପଣ ଦୁଇ ପାର୍ଶ୍ୱରେ ଶାନ୍ତି ସୃଷ୍ଟି କରିଦିଏ ବା ଶାନ୍ତି ସୃଷ୍ଟି କରିବେ। ସାମ୍ନା ବାଲା ଖୁସି ହୋଇଯିବ। ପ୍ରତ୍ୟେକ ମଣିଷର ସେଇ ଯିଏ ନଇଁପାରେ, ଯେଉଁ ମନେ ରଖିଥିବେ ଯେଉଁ ବୃକ୍ଷଟି ଅଧିକ ଫଳ ହୁଏ ସେ ନଇଁ ପଡ଼େ, ଆଉ ଯେଉଁ ମଣିଷଟି ଜ୍ଞାନୀ ହୁଏ ବା ସଫଳ ହୋଇଥାଏ ସେ ମଧ୍ୟ ନଇଁ ପଡ଼େ। ତେଣୁ ସରି କହିବା ଶିଖନ୍ତୁ। ସରି କହିବା ଦ୍ୱାରା ଆପଣଙ୍କ ଜୀବନରେ ବହୁତ ସମସ୍ୟା ଦୂର ହୋଇଯିବ। ଜାଣିବା ଚତୁର୍ଥ ଶବ୍ଦଟି ହେଉଛି ମୁଁ ଗର୍ବିତ ଅନୁଭବ କରେ, ପ୍ରାଉଡ ଫିଲିଂ। ଏଇ ଜିନିଷ ଆମେ ଜୀବନରେ ବହୁତ ମିସ୍ କରୁଛନ୍ତି। ଆପଣଙ୍କର ପିଲାଟେ ବର୍ଷ ସାରା ପାଠ ପଢୁଛି, ହୁଏତ ସିଏ ବହୁତ ଅଧିକ ରେଜଲ୍ଟ କରିନପାରେ, କିନ୍ତୁ ଯେତିକି ବି ରେଜଲ୍ଟ କରୁଛି ତାକୁ ଯଦି ଆମେ କୁହନ୍ତି ବର୍ଷ ସାରା ପାଠ ପଢିଲୁ କ'ଣ କଲୁ, ପିଲାଟି ଭାଙ୍ଗି ପଡ଼ିବ। କିନ୍ତୁ ଆମେ ଯଦି କହନ୍ତେ ବାବା ତମେ ଯେତିକି ବି ରେଜଲ୍ଟ ଆଣିଲ ତା ପାଇଁ ମୁଁ ଗର୍ବିତ ଅନୁଭବ କରୁଛି, ତା ମନରେ ଆସିବ ବାପା ଯଦି ଏତିକିରେ ଖୁସି ହେଉଛନ୍ତି ତାହେଲେ ମୁଁ ଆହୁରି ଚେଷ୍ଟା କରିବି। ଦରକାର, ତେଣୁ ଚେଷ୍ଟା କରିବା ଦରକାର। ତେଣୁ ଗର୍ବିତ ହୁଅନ୍ତୁ। ଆହୁରି ଲୋକଙ୍କ ସହିତ ଆଟାଚ୍ ହେବେ, ଲୋକଙ୍କ ସହିତ ସମ୍ପର୍କ ବଢ଼ିବ। ନିଶ୍ଚିନ୍ତ ଭାବେ ଏହି ଶବ୍ଦଟିକୁ ଲଗାଇଲେ ନିଜର ବି ପ୍ରଶଂସା ବଢ଼ିବ। ତେଣୁ ପଞ୍ଚମ ଶବ୍ଦଟି ଆମେ ଜାଣିବା। ପଞ୍ଚମ ଶବ୍ଦଟି ହେଉଛି ମୁଁ ଆପଣଙ୍କ ପାଇଁ କ'ଣ କରିପାରେ। କହିକି ଥରେ ଦେଖନ୍ତୁ ମୁଁ ଆପଣଙ୍କ ପାଇଁ କ'ଣ କରିପାରେ।
ଏହା କହିବା ଦ୍ୱାରା ଯେତେବେଳେ ଆପଣ ପାଖକୁ ଜଣେ ଆସୁଛି ତା ମନରେ ସେ କିଛି ଅସୁବିଧା ନେଇକି ଆସୁଛି, ପ୍ରଶ୍ନ ନେଇ ଆସିଥାଏ। ବହୁତ ଲୋକ ଷ୍ଟ୍ରେସରେ ଆସିଥାନ୍ତି। ସାର୍ଙ୍କୁ ଦେଖା କରିବେ, କ'ଣ କହିବେ, ସାର୍ କେମିତି ହୋଇଥିବେ, ତାଙ୍କର କଥାବାର୍ତ୍ତା ଶୈଳୀ କିପରି ହୋଇଥିବ। ତେଣୁ ମୁଁ ଆପଣଙ୍କ ପାଇଁ କ'ଣ କରିପାରେ କହିବା ଦ୍ୱାରା ସେମାନେ ସମ୍ପୂର୍ଣ୍ଣ ଆପଣଙ୍କ ସାମ୍ନାରେ ଖୋଲି ଯାଆନ୍ତି। ଅର୍ଥ ସାର୍ ଆମକୁ ଆକ୍ସେପ୍ଟ କରୁଛନ୍ତି ଯେ ଆମର କ'ଣ ଦରକାର ଅଛି କହିବା ଉଚିତ, ଯେ ଆପଣଙ୍କ ପାଇଁ କ'ଣ କରିପାରିବେ କହିବା ଦ୍ୱାରା ଆମେ ନିଜକୁ ଗୋଟେ ସେବକ ହିସାବରେ ଅନ୍ୟ ପାଖରେ ଉପସ୍ଥିତ ହେଲେ ବା ଉପସ୍ଥିତ ହେଲି। ସମସ୍ତେ ଜାଣିଛନ୍ତି ମୋ ପାଖକୁ କେହି ଜଣେ ଆସୁଛି ମାନେ ମୋର କିଛି ଭ୍ୟାଲୁ ଅଛି, ତାକୁ ବୁଝାଇବାର କୌଣସି ଆବଶ୍ୟକତା ନାହିଁ। ତେଣୁ ମୁଁ ଯଦି ତାକୁ ସମ୍ମାନ ଦିଏ, ସିଏ ତାର ସବୁ ଜିନିଷ ଆହୁରି ଭଲ ଭାବରେ ସେୟାର କରିପାରିବ। ମୋ ସହିତ ସେ ବାହାରେ ମଧ୍ୟ ଭଲ ବ୍ୟବହାର ଦେଖାଇବ। ମୋ ଗୁଣକୁ ସେ ବାହାରେ ମଧ୍ୟ କହିବ। ସେ କହିବ ବାହାରେ ଯେ ସାର୍ଙ୍କ କଥାବାର୍ତ୍ତା ଶୈଳୀ ବହୁତ ଭଲ। ନୁହେଁ କି ଆମେ କହିବା ମୁଁ ତମକୁ କ'ଣ ସାହାଯ୍ୟ କରିପାରେ। ଏହା କହିବା ଦ୍ୱାରା କ'ଣ ହୁଏ, ଯେମିତି ତାଙ୍କଠାରୁ ଆମେ ବଡ଼ ଆଉ ସିଏ ଆମଠାରୁ ସାନ ସେଇଭଳି ମନେ ହୁଏ। ତ ଇଏ ନ କହିକି ଆମେ ଯଦି ତାକୁ କହିବା ଯେ ମୁଁ ଆପଣଙ୍କ ପାଇଁ କ'ଣ କରିପାରେ, ତାହେଲେ ସେ ବହୁତ ଖୁସି ହେବ। ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ତାର ଅସୁବିଧା ସିଏ କହିପାରିବ। ଆଶା କରୁଛି এই 5ଟି ଶବ୍ଦ ବା এই 5ଟି ଶବ୍ଦ ନିଶ୍ଚୟ ବ୍ୟବହାର କରିବେ। ଧନ୍ୟବାଦ। ଯଦି ପ୍ରଥମ ଥର ପାଇଁ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଦେଖୁଥାନ୍ତି, ସବସ୍କ୍ରାଇବ କରିବେ।